पेशा डाक्तरी किंतु निशा कारीगरी कौनसे भी परिवार को देई परंती जीवंत रूप अति सूक्ष्म कारुकार्य रे तैयारी करी परंती गिटार सोफा चश्मा घर म्यूजिक सेट एभली अनेक मन छुआ कारीगरी एभली नियारा कलाकार होती नुआपड़ा खरियार रोड अंचल जोर्डान जुलियस बाग पेशारे जने फिजिओथेरापिस्ट किंतु निशा तांकर कारीगरी विभिन्न पनीपरिया को दे थांती भड़ी की भड़ी आकृति थरे नजर पकांतु जोर्डान कर एही कलाकृति उपरे जेतेबेले से फ्री टाइम पाती घर को आसला परे खोजती जे कौन नुआ जिनस आज करी बोली तो से बोले से नुआ नुआ क्रिएशन करती किसी पेपर वर्क भी करती आजिकाली तक बहुत इंटरेस्ट नहीं वेजिटेबल रे फूड आर्ट करवा लगी आउ नुआ नुआ फूड आर्ट भी कर सारे आर ତାପରେ ମୁଇଁ ଦେଖିଲି ଯେ ଭେଜିଟେବୁଲ୍ କି ନେଇକରି ଯଦି ମୁଇଁ ସେଟା କରିପାରିବି ଯଦି ଘର ତିଆରି କରିବି କି କିଚେନ୍ ତିଆରି କରିବି ସେଟା ୟୁଜ୍ କରିକି ଭେଜିଟେବୁଲ୍ ନେଇକରି ସେଟା ଗୋଟେ ଡିଫରେଣ୍ଟ ହେବା ଆଉ ଗୋଟେ ଭଲ୍ ହେବା ଆଉ ଆଜିକାଲିର ଡେଟ୍ରେ ଲୋକମାନେ ଯେନ୍ ଭେଜିଟେବୁଲ୍କେ ବି ଏତେ ପସନ୍ଦ ନେଇ କର୍ବାର୍ ନେଇ ବି ଖାଇବାର୍ ଖାଲି ମାଛ ମାଂସ ଏଇଟା ସବୁ ଖାଉଛନ୍ ତାପରେ ଯଦି ଏଇଟା ଯଦି କରାହେବା ବୋଲେ ଲୋକ ଦେଖିକରି ଶିଖ୍ବେ ସେମାନେ ବି ନିଜେ ବି କର୍ବା ଲାଗି ଚେଷ୍ଟା କରିବେ ଘରକେ ଯଦି ପଇସା ଦେଇକରି ଭେଜିଟେବୁଲ୍ ଯଦି ଆସିଗଲା କହିଲେ ନିଶ୍ଚିତ ଭାବରେ ଖାଇବେ ଯେହେତୁ ପଇସା ଦେଇଛନ୍ ତ ସେଟା ଗୋଟେ ବି ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଅଛି ଯେତାର କରା ଦ୍ୱାରା ଲୋକ ତାପରେ ଭେଜିଟେବୁଲ୍ ପ୍ରତି ବି ଆକୃଷ୍ଟ ହେବେ ସାଧାରଣରେ ବିଭିନ୍ନ ଭୋଜି କିମ୍ବା ପାର୍ଟିରେ ଆମେ ସାଲାଡ୍ ସଜା ହୋଇଥିବାର ଦେଖିବାକୁ ପାଉ କିନ୍ତୁ ଜୋର୍ଡାନ୍ ବିଭିନ୍ନ ଫଳ ମୂଳଠାରୁ ଆରମ୍ଭ କରି ପନିପରିବାକୁ ଦେଇଥାନ୍ତି ଜୀବନ୍ତ ରୂପ ଜୋର୍ଡାନ୍ଙ୍କ ଏହି ନିଆରା କଳାକୃତିକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି ଶେଫ୍ ଲାର୍କ ଜାଇକା ଟେଷ୍ଟ ଅଫ୍ ଦ ଇଣ୍ଡିଆ ଫୁଡ୍ ଜୋନ୍ ଆମ ହାଣ୍ଡିଶାଳ ଭଳି ସୋସିଆଲ ମିଡିଆ ଗ୍ରୁପ୍ରେ ଜୋର୍ଡାନ୍ ନିଜ କଳାକୁ ପୋଷ୍ଟ କରି ବେଶ୍ ପ୍ରଶଂସା ସମ୍ମୁଖୀନ ନ୍ୟାଚୁରାଲ୍ କଲର୍ ଯେଉଁ ପ୍ରାକୃତିକ ରଙ୍ଗ ଅଛି ତାକୁ ନେଇକି ସେ ବିଭିନ୍ନ ପ୍ରକାରର ଆର୍ଟ ତିଆରି କରୁଛି ସେଇଟା ତା'ର ପ୍ରକୃତରେ ଗୋଟିଏ ପ୍ରକାରର ନିଶା ଆଉ ବୃତ୍ତିଗତ ହିସାବରେ ତ ସେ ଜଣେ ଫିଜିଓଥେରାପିଷ୍ଟ ଏବଂ ଯେନ୍ ସିଜନରେ ଯେନ୍ ସି ପନିପରିବା ମିଳୁଛି ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଯେନ୍ ମିଳୁଛି ଆମର କ୍ୟାପ୍ସିକମ୍ ଗାଜର ବିଟ୍ ଏସବୁ କେନିକର ତାର ବିଭିନ୍ନ ପ୍ରକାର ଯେଉଁ କଲର୍ର କମ୍ବିନେସନ୍ କେ ସେ ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ସେ ତିଆରି କରୁଛନ୍ ଆପଣ ତାହା ଦେଖିଲେ ହିଁ ବିଶ୍ୱାସ କରିପାରିବେ ତ ମୁଁ ଭାବୁଛେ ସେ ଯଦି ଏସବୁ ତାଙ୍କର ପ୍ରଦର୍ଶନୀ ବିଭିନ୍ନ ସ୍କୁଲ କଲେଜ ମହାବିଦ୍ୟାଳୟମାନଙ୍କରେ କରିପାରନ୍ତେ ତାହେଲେ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବି ଉତ୍ସାହିତ ହୁଅନ୍ତେ ଏବଂ ସେମାନେ ବି ସେ ଦିଗରେ ଟିକେ ଆହୁରି କରିପାରନ୍ତେ ସୁଯୋଗ ଅପେକ୍ଷାରେ କଳାକାର ଯୋଡ଼ା ତେବେ ଆଗକୁ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର କଳା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ନୂଆପଡ଼ାର ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍